କଟକରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିଛି ବିରୋଧୀ। କଳା ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ବିରୋଧ କରିଛି କଟକ ବିଜେପି। ଏହା ସହିତ ଅଣ୍ଡା ମାଡ଼ର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ମମିତା ହତ୍ୟାକାଣ୍ଡରେ ଉଦାସୀନତା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସବୁ ସ୍ଥାନରେ ସାମାଜିକ ବାଛନ୍ଦ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସବୁ କାର୍ଯ୍ୟକ୍ରମକୁ ବର୍ଜନ କରାଯିବା ସହିତ ଗାଡ଼ିର ଚକ ଗଡ଼ାଇବାକୁ ନ ଦିଆଯିବା ବ୍ୟବସ୍ଥା କରାଯାଇଛି। ଯେଉଁଠିକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେଠାରେ ବିଜେପି ତରଫରୁ ପ୍ରବଳ ବିରୋଧ କରାଯାଉଛି। ଏହା ସହିତ କଳା ପତାକା ପ୍ରଦର୍ଶନ ମଧ୍ୟ କରାଯାଇଛି। ତେବେ ସୂଚନା ଅନୁସାରେ ଆଜି କଟକର ଆରେଲୋରେ ଥିବା ରାଜ୍ୟର ସର୍ବବୃହତ ଓମ୍ଫେଡ୍ ପ୍ଲାଣ୍ଟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଆସିବା ସମୟରେ ଏଭଳି ଘଟଣା ଘଟିଛି। ମମିତାକୁ ନ୍ୟାୟ ଦେବା ଆମର ଓଡ଼ିଆ ଝିଅ ମମିତା ଆମର ଦାବି। ନବୀନ ପଟ୍ଟନାୟକ ଗୋ ବ୍ୟାକ୍। ଭାରତ ମାତା କେ ଭରତ ମହାରଣାଙ୍କ ରିପୋର୍ଟ ନା ଗ୍ଲାସ୍ ନ୍ୟୁଜ।